ଆମର ଦେଶେ ଅଛି ଆଠଟା ଯୋଗିନୀ ପୀଠ, ସେ ଭିତରୁ ବଲାଙ୍ଗୀର ଜିଲ୍ଲାର ରାଣୀପୁର ଝରିଆଲ ଟିକେ ଖାସ୍। ହେଲେ ଅବହେଳିତ ଅବସ୍ଥାରେ ଐତିହାସିକ ଯୋଗିନୀ ପୀଠ ଥିବା ଲାଗି ଇନକେ ଆଉଥିବାର ପର୍ଯ୍ୟଟକ ଅସନ୍ତୋଷ ଜାହିର କରିଛନ୍। ଦେଖୁନି ରିପୋର୍ଟ। ଅବହେଳିତ ଐତିହାସିକ ଯୋଗିନୀ ପୀଠ ରାଣୀପୁର ଝରିଆଲ, କାଇଁ ଯେ ନାଇଁ ହେବାର ସୌମ୍ୟା ବନ୍ଦର ପୁନରୁଦ୍ଧାର, ମଇଳା ଜମ୍ବା ଲାଗିର ବୋଟିଂ ସୁବିଧା ବନ୍ଦ, ଅସନ୍ତୋଷ ପର୍ଯ୍ୟଟକ, ବେଫିକର ପ୍ରଶାସନ। ଆମର ଦେଶେ ଅଛେ ଆଠଟା ଯୋଗିନୀ ପୀଠ, ସେ ଭିତରୁ ବଲାଙ୍ଗୀର ଜିଲ୍ଲା ରାଣୀପୁର ଝରିଆଲ ଟିକେ ଖାସ୍। ହେଲେ ଅବହେଳିତ ଅବସ୍ଥାରେ ଐତିହାସିକ ଯୋଗିନୀ ପୀଠ ଥିବା ଲାଗିର ଇନକେ ଆଉଥିବାର ପର୍ଯ୍ୟଟକ ଅସନ୍ତୋଷ ଜାହିର କରିଛନ୍। ଯୋଗିନୀ ପୀଠନେ ଥିବାର ସୌମ୍ୟା ବନ୍ଦର ପୁନରୁଦ୍ଧାର ନାଇଁ ହେବା ଲାଗି ବୋଟିଂ ସୁବିଧା ଥିଲେ ବି ପର୍ଯ୍ୟଟକ ମାନେ ଇଟାର ଫାଇଦା ଉଠେଇ ନି ପାର୍ବା। ଶାକ୍ତ, ବୌଦ୍ଧ ଆର୍ ଶକ୍ତି ଉପାସନାରୀ ପୀଠକେ ଫି ଦିନ ହଜାର ହଜାର ପର୍ଯ୍ୟଟକ ବୁଲି ଆସନ୍। ଇନ ଥିବାର ଇନ୍ଦ୍ରଲାଟ ମନ୍ଦିର, ସୋମେଶ୍ୱର ବାବା ମନ୍ଦିର ଆର୍ ସୌମ୍ୟା ବନ୍ଦର ବହୁତଟେ ଇତିହାସ ରହିଛି। ଆର୍କୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଅଧୀନରେ ଇ ଜାଗା ଥିବାର ବେଳକେ କାଇଁ ଯେ ଜାଗାକେ ଏତକି ଅବହେଳା କରାଯାଉଛେ ବୋଲି ପ୍ରଶ୍ନ କରିଛନ୍ ଲୋକମାନେ। ସରକାର ମାନେ ପଶ୍ଚିମ ଓଡ଼ିଶାକୁ ବେଶୀ ଦେଖ୍ବାକୁ ଗଲେ ବେଶୀ ଅବହେଳା କରୁଛନ୍। ରାଣୀପୁର ଝରିଆଲ ଗୋଟେ ଐତିହାସିକ ପୀଠ, ଏ ଐତିହାସିକ ପୀଠନେ ବର୍ତ୍ତମାନ ସୁଦ୍ଧା ଦେଖ୍ବେ ଏଥିରେ କୌଣସି ପର୍ଯ୍ୟଟକମାନଙ୍କ ଲାଗି କିଛି ଉନ୍ନତି ନାଇଁ ହେବାର। ଏଥିରେ ଗୋଟେ ଗାର୍ଡ଼େନ୍ ହେବାର ଦରକାର, ଗାର୍ଡ଼େନ୍ ହେବାର କଥା। ଆମେ ସରକାରକେ ଗୋଟେ ଅନୁରୋଧ କରୁଛନ୍ ଯେ ଇନେ ଗୋଟେ ସୌମ୍ୟା ବନ୍ଦ ଅଛେ, ଏଇଟାକୁ ପୁନରୁଦ୍ଧାର କରିବା କଥା। ଆଉ ଇନେ ଗୋଟେ ଯାତ୍ରୀମାନଙ୍କ ଲାଗି ଗୋଟେ ରହିବା ସ୍ଥାନ ତଥା ଗୋଟେ ଗାର୍ଡ଼େନ୍, ଏ ଜିନିଷଟା ଗୋଟେ ରହିଲେ ଆମେ ଯାତ୍ରୀମାନେ ଉପଭୋଗ କରିପାରମୁ। ଏଇଟା ମୋର ରହିଲା ସରକାରକେ ଅନୁରୋଧ। ପ୍ରକୃତରେ ଏଇଠିକାର ଐତିହାସିକ ଆମେ ଯେତେବେଳେ ଚିନ୍ତା କରିବ, ବହୁତ ଐତିହାସିକ କଥା ଶୁଣିଛୁ, କିନ୍ତୁ ଆସିକି ପ୍ରକୃତରେ ଆମେ ଦେଖିଲା ବେଳେ ସେମିତି କିଛି ନାହିଁ। ଆଉ ବାସ୍ତବିକ ଅପରିଷ୍କାର ଅଛି, ପୋଖରୀ ଗାଧୋଇବା ପାଇଁ ଆମେ ଚାହୁଁଥିଲୁ, ସେଇଟା ହେଇପାରିଲା ନାହିଁ। ଆଉ ଟିକିଏ ସରକାର ଧ୍ୟାନ ଦେବା କଥା ସୌନ୍ଦର୍ଯ୍ୟକରଣ ଉପରେ ମଧ୍ୟ ଧ୍ୟାନ ଦେଲେ ଆଉ ବହୁତ ସୁନ୍ଦର ହେଇପାରିବ, ଆଉ ଆମ ଯେଉଁ ଦର୍ଶକମାନେ ଆସୁଛନ୍ତି ତାଙ୍କର ପାଇଁ ମଧ୍ୟ ଗୋଟେ ଆକର୍ଷଣୀୟ କ୍ଷେତ୍ର ହେଇପାରିବ ବୋଲି ମୁଁ ଆଶା କରୁଛି। ରାଣୀପୁର ଝରିଆଲ ଗୋଟେ ଇତିହାସର ଗୋଟେ ଏପରି ସ୍ଥାନ ଯେଉଁଟାକି ଆମେ ଇତିହାସ ପଢ଼ିକି ଜାଣିପାରୁଥିଲୁ, ଆଜି ବାସ୍ତବରେ ଦେଖିଲୁ ସେଇଟା ଆହୁରି ସୁନ୍ଦର ହେବାର କଥା, କିନ୍ତୁ ଏତିକି ସେହିପାରୁନି। ତେଣୁକରି ଓଡ଼ିଶା ସରକାରକୁ ମଧ୍ୟ ତଥା ପର୍ଯ୍ୟଟନ ବିଭାଗକୁ ମଧ୍ୟ ଆପଣ ଜନପ୍ରତିନିଧି ମାଧ୍ୟମରେ ଜନସାଧାରଣ ହିସାବରେ ଗୋଟେ ଦାବି ଜଣାଇଲେ ସେ ଦାବିକୁ ସରକାର ନିହାତି ଗ୍ରହଣ କରିବେ ବୋଲି ଆଶା କରୁଛୁ ଆମେ। ସିଆଡ଼େ ପୀଠର ଉନ୍ନତିକରଣ ଲାଗି 100 କୋଟି ଟଙ୍କା ଦାବି କରିଛନ୍ କଣ୍ଟାବଞ୍ଜି ବିଧାୟକ ଆର୍ ପରିଚାଳନା କମିଟି। ଏଇ ଯେନ୍ ପୋଖରୀଟା ସୌମ୍ୟା ବନ୍ଧ ଯେନ୍ଟା ଦେଖାଯାଉଛି, ସେଇଟା ଏତେ ମଇଳାରେ ପରିପୂର୍ଣ୍ଣ ହେଇଛି ଯେନ୍ଟାକି ପର୍ଯ୍ୟଟକ ଆସିଲେ କେନ୍ସି ବ୍ୟବହାରରେ ଆସିନାଇ ପାର୍ବା। ସେଇଟା ଇଭିନ୍ ଏମିତି ଗନ୍ଧ ହେଉଛି ଯେ ସେଇଟା ପାଣି ଟୋଟାଲି ଉପଯୋଗୀ ହେଉନାହିଁ ବ୍ୟବହାର ପାଇଁ। ଆଉ ଆମେ ବାରମ୍ବାର ପ୍ରଶାସନ ଏବଂ ସରକାରଙ୍କୁ ବାରମ୍ବାର କମିଟି ତରଫରୁ ଏବଂ ଏରିଆ ଲୋକଙ୍କ ତରଫରୁ ବାରମ୍ବାର ଜଣାଇ ଆସୁଛୁ ଏଇ ପୋଖରୀର ପଙ୍କୋଦ୍ଧାର କରି ଏହାର ସୁବ୍ୟବସ୍ଥା ପାଇଁ, କିନ୍ତୁ ଆଜି ଯାଏ ଦୀର୍ଘ ବର୍ଷ ହେଲା କିଛି ଏହାର ଉପରେ କିଛି କାର୍ଯ୍ୟକାରୀ କରାଯାଇନାହିଁ। ସୌମ୍ୟା ବନ୍ଦ ଅଛି ଯେନ୍ଟାକି ଗାଧବାର ଲାଗି ବି ବର୍ତ୍ତମାନ ଉପଯୋଗୀ ନୁହେଁ। ତ ପ୍ରଥମ ସମସ୍ୟା ଆମର ଏଠି ହେଲା ସୌମ୍ୟା ବନ୍ଧର ପୁନରୁଦ୍ଧାର, ଇଲେକ୍ଟ୍ରିଫିକେସନ୍, ପାଣିର ସୁବିଧା, ଗମନାଗମନର ସୁବିଧା, ତୀର୍ଥଯାତ୍ରୀମାନଙ୍କର ରହିବା ସୁବିଧା, ଏସବୁ ହେଲେ ଆମର ଏ ପୀଠର ଉନ୍ନତି ହେବ। ବିରଲ ରାଣୀପୁର ଝରିଆଲ ଯେନେକି 64 ଯୋଗିନୀ ମନ୍ଦିର ତାନ୍ତ୍ରିକ ପୀଠ ଅଛେ, ଯେତେ ଏହାର ଭିତ୍ତିଭୂମିର ଉନ୍ନତି ହେବାର କଥା 75 ବର୍ଷ ହେଲାନ, ଦେଶ ସ୍ୱାଧୀନର ଆଜି ପର୍ଯ୍ୟନ୍ତ ଉନ୍ନତି ହେଇପାରିନାହିଁ। ରାଜ୍ୟ ସରକାର ସବୁବେଳେ ରାଣୀପୁର ଝରିଆଲକୁ ଅବହେଳା କରୁଛନ୍, ସେଥିପାଇଁ ଆଜି ଆମେ 100 କୋଟି ଟଙ୍କା ଡିମାଣ୍ଡ କରିଛୁଁ, ଦାବି ରଖିଛୁଁ, ଯାହାଫଳରେ ଗମନାଗମନରୁ ଆରମ୍ଭ କରି ଇନେ ସବୁ ଉନ୍ନତି ହେଇପାର୍ବା। ଶାକ୍ତ, ବୌଦ୍ଧ ଆର୍ ଶକ୍ତି ଉପାସନାର ପୀଠ ହେଉଛେ ରାଣୀପୁର ଝରିଆଲ। ହେଲେ ଅବହେଳିତ ଅବସ୍ଥାରେ ପଡ଼୍ବା ଲାଗି ଲୁକେ ଏଇ ବାବଦ ନେ ଆର୍ ଜାଣି ନେ ପାର୍ବାର କେଭେ ସୌମ୍ୟା ବନ୍ଦର ପୁନରୁଦ୍ଧାର କରିବେ ରାଜ୍ୟ ସରକାର। କଣ୍ଟାବାଞ୍ଜିନୁ ଭୁବନେଶ୍ୱର ହଂସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।